ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ତରିକା ଦେଶୀ ଆଇଟମ୍ ଖାଇବା, ବହୁତ ଟେଷ୍ଟି। ଏଇଟା ସବୁ ଭୁଲି ଗଲେଣି ଖାଇବା, ତାଳ ପୁଡ଼େଇ ଖାଇବା। ନ ପୁଡ଼େଇଲେ ଟିକେ ମୁଣ୍ଡ ବଥାଏ, ସେଥିପାଇଁ ପୁଡ଼େଇ ଖାଇବା। ମୁଁ ଟିକେ ବାଡ଼େଇ ଦେଉଛି, ପାଚିଛି, ଏମିତି ଟିକେ ବାଡ଼େଇ ଦେବ। ହ୍ୟାଲୋ, ଏଇଟା ଫାଟିଗଲା, ଏଇଟା ରଖିଦେବ। ତାପରେ ପାଣି ଟିକେ ଦେବ, ଏମିତି ପାଣି ଟିକେ ଦେବ, ଆଉ ଏଇପଟେ ବି ପାଣି ଟିକେ ଦେବ। ଭିତରେ ପଶିଗଲା ପାଣି, ଏଇଟା କଣା ହେଇଗଲା ଦେଖନ୍ତୁ। ପାଣି ଟିକେ ଦେଇଦେଉଛି, ଭିତରକୁ ପଶିଗଲା ପାଣିଟା। ଏଇଟା ପୁଡ଼େଇବା, ଏବେ ପୁଡ଼େଇକି ଖାଇବା। ଏଇଟା ପୁଡ଼େଇକି ଖାଇବା ହେଲା। ଏଇଟା ବି ଫଟେଇ ଦେଇଛି, ଏଇଟା ଆସନ୍ତୁ ପୁଡ଼େଇବା। ଦୁଇଟା ତା କାଠ ଚୁଲାରେ ଏଇଟା ପୁଡ଼େଇବା, ଅଲଗା ଚୁଲାରେ ପୁଡ଼େଇଲେ ଏଇଟା ଠିକ୍ ସେ ପୁଡ଼ିବ ନାହିଁ, କାଠ ଚୁଲାରେ ପୁଡ଼େଇବା। ଏଇପଟେ ଗୋଟେ ଦେବା, ଏପଟେ ଗୋଟେ ଦେବା, ଏଇଟା ଗଳି ଯାଉଛି। ଆଉ ଗୋଟେ କାଠଟେ ଦେଇଦେବା, ସିଝିଗଲା। କିଛି ସମୟ ପୋଡ଼ିଗଲା ପରେ ତାପରେ ଆମେ ଏଇଟାକୁ କାଢ଼ିଦେବା। ଦେଖନ୍ତୁ ଏଇଟା ଦିଆହେଲା, ଏ ଯେ ଫାଟି ଫାଟି ଅଛି, ଆମେ ଖାଲି ଏଇଟା ସିଝିଯିବ ଟିକେ ଟିକେ, ଅଳ୍ପ ଟିକେ ଟିକେ। ଦେଖନ୍ତୁ ଏଇଟା ଫେଣ ବାହାରି ପଡ଼ିଲାଣି, ଏମିତି ଫେଣ ବାହାରି ପଡ଼ିଲାଣ, ଏମିତି ଫେଣ ବାହାରିଲେ ଠିକ୍ ହେଇଯିବ, ସିଝିଗଲାଣି ବୋଲି ଜାଣିବା। ବାସ୍ନାଟା ବି ଭଲ ହେଉଛି, ସିଝିଗଲା ପରେ ଜଣାପଡ଼ିବ ତା ଗୋଟେ ବାସ୍ନା ଆସିବ, ମହକିବ। ଘର୍ଷିମ କାଠି ଯୋଡ଼େ ଦେଖନ୍ତୁ, ହେଲା ଦେଖନ୍ତୁ। ଏବେ ହେଇଗଲା, ତାଳ ପୋଡ଼ି ସିଝିଗଲା, ଏବେ ଆମେ କାଢ଼ିବା ଏଇଟାକୁ। ସିଝିଗଲା, ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। ହଁ, ଏବେ ଗୋଟେ ଜାଗା, ଗୋଟେ କିଛି ପାତ୍ରରେ ନେଇଯିବା, ପାତ୍ରରେ ନେଇଯିବା ଟିକେ। ଫାଟିଗଲା ସବୁ ସିଝିକି ବାହାରିବ, ଏବେ ଟିକେ ଥଣ୍ଡା ହେବା ପାଇଁ ଆମେ ଦେବା। ଟିକେ ଥଣ୍ଡା ନହେଲେ ତ ଖାଇ ହେବ ନାହିଁ, ଟିକେ ଥଣ୍ଡା ହେବା ପାଇଁ ଦେବା ତାକୁ, ଏମିତି ଫାଡ଼ିଦେବା। ଫାଡ଼ିଦେବା, ଫାଡ଼ିକି ଆରାମସେ ଏଇଟା ଗୋଟେ ଗୋଟେ ପିସ୍ ବାହାର କରିକି, ତିନିଟା ପିସ୍, ତିନିଟା ତା ଟାଙ୍କୁ ବାହାରିବ, ତିନିଟା ଟାଙ୍କୁରୁ ଆମେ ଗୋଟେ ପିସ୍ ବାହାର କରିବା, ଏଠୁ ଖାଇବା। କେମିତି ଖାଇବା? ଏଇଟା ଏମିତି ଚୋବେଇକି ଖାଇବା, ଦେଖିବା। ବଢ଼ିଆ ଟେଷ୍ଟ, ଏଇଟା ଆମର ଜେଜେବାପା ଷ୍ଟାଇଲରେ ତାଳପୁଡ଼ା। ତାଳପୁଡ଼ା ଖାଇବାଟା ଛାଡ଼ିଦେଲେଣି ସମସ୍ତେ, ପୁରୁଣା ସ୍ମୃତି ବଜେଇ ରଖିବା। ଓକେ, ଠିକ୍, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ତାଳପୁଡ଼ା କେମିତି ଟେଷ୍ଟ ଲାଗିଲା।